ଜିଲ୍ଲାପାଳଙ୍କ ପରେ ସାଂସଦଙ୍କ ପ୍ରତିକ୍ରିୟା ନେବାରୁ ସାମ୍ବାଦିକଙ୍କ ଉପରେ ରାଗିଲେ ସମ୍ବଲପୁର ସାଂସଦ ନଗେନ୍ଦ୍ର ପ୍ରଧାନ। ବ୍ୟୁରୋକ୍ରାଟ ନା ରାଜନେତା, କିଏ ଆଗେ ବୋଲି ପ୍ରଶ୍ନ ଉଠାଇଛନ୍ତି ସାଂସଦ। ଆଗ କାହା ପ୍ରତିକ୍ରିୟା ଯିବ ବୋଲି ପ୍ରଶ୍ନ କରିଥିଲେ ସାଂସଦ। ଟେଲିଭିଜନ ପ୍ରତିନିଧି କ'ଣ ଏନେଇ ନିଷ୍ପତ୍ତି ନେବେ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ସେହିପରି ବ୍ୟୁରୋକ୍ରାଟକୁ କେନ୍ଦ୍ର କରି ପ୍ରଶ୍ନ ପରେ ପ୍ରଶ୍ନ କରିଛନ୍ତି ନଗେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ଆଗ ନା ମୁଖ୍ୟ ସଚିବ, କିମ୍ବା ପ୍ରଧାନମନ୍ତ୍ରୀ ଆଗ ନା ମୁଖ୍ୟ ସଚିବ, ବ୍ୟୁରୋକ୍ରାଟ ନୁହେଁ, ଆମେ ନିୟମ ତିଆରି କରୁ ଏବଂ ଆମେ ତିଆରି କରୁଥିବା ନିୟମକୁ ସେମାନେ ପାଳନ କରନ୍ତି ବୋଲି କହିଥିଲେ ସାଂସଦ। ରାଗୁଥିବା ବେଳେ ଦୃଶ୍ୟକୁ କ୍ୟାମେରାରେ କଏଦ କରିବାକୁ ମଧ୍ୟ କହିଥିଲେ ସାଂସଦ। ସମ୍ବଲପୁରରେ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ପାଳନ ଅବସରରେ ପ୍ରତିକ୍ରିୟା ନେବାବେଳେ ଏଭଳି କହିଥିଲେ ସାଂସଦ ନଗେନ୍ଦ୍ର ପ୍ରଧାନ। Who are the television people to decide whether they will speak and question to the bureaucrats first or representative? That is my point. Nothing doing. Excuse kar kon tu tabar kahibi khama karan boli kon tu tabar kahibi no no nothing ଆପଣ ମାନେ ରେସ୍ପନ୍ସିବଲ, ଆପଣ ମାନେ ବ୍ୟୁରୋକ୍ରାଟ ମାନଙ୍କର କାହିଁକି ଷ୍ଟେଟମେଣ୍ଟ ନେଉଛନ୍ତି ପ୍ରଥମେ? ନୋ ନୋ, ୟୁ ଗିଭ୍ ଦି ଆନ୍ସର୍, ଦେ ଆର୍ ଦି ହେଡ୍ ଅଫ୍ ଦି ଇନ୍ଷ୍ଟିଚ୍ୟୁସନ୍, ରିପ୍ରେଜେଣ୍ଟେଟିଭ୍ସ ଆର୍ ନଟ୍ ଦି ହେଡ୍। ହୁଇଜ୍ ଚିଫ୍ ମିନିଷ୍ଟର ଅର୍ ଚିଫ୍ ସେକ୍ରେଟେରୀ, ଟେଲ୍ ମି ହୁଇଜ୍ ଇମ୍ପୋର୍ଟାଣ୍ଟ, ଚିଫ୍ ସେକ୍ରେଟେରୀ ଅର୍ ଚିଫ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର ଅର୍ ଚିଫ୍ ସେକ୍ରେଟେରୀ, ୟୁ ଟେଲ୍ ମି ନୋ ନଥିଙ୍ଗ ଡୁଇଙ୍ଗ, ଆଇ ଆମ୍ ନଟ୍ ଗିଭିଂ ଷ୍ଟେଟମେଣ୍ଟ, ନଥିଙ୍ଗ ନଥିଙ୍ଗ ନୋ। ୱି ନୋ ଅଲ୍ସୋ ହ୍ୱାଟ୍ ଆର୍ ଦି ପ୍ଲାନିଂ, ୱି ନୋ ବେଟର ବିକଜ୍ ୱି ଆର୍ ପାସିଂ ଦ ଲ। ଆମେ ନିୟମ ତିଆରି କରୁଛୁ, ନିୟମ ବିଷୟରେ ଆମେ ଭଲ କରି ଜାଣିଛୁ, ନିୟମ ଆମେ ତିଆରି କରୁଛୁ, ଏକ୍ଜିକ୍ୟୁଟ୍ କରନ୍ତି ଅଫିସର ମାନେ।